ସିଧାସଳଖ ସେଇ ମାଉସୀଙ୍କ ପାଖକୁ ଯିବା, ସେଇ ତ୍ରିବେଣୀ ମାଉସୀ ଯାହାଙ୍କ ପାଖରୁ ସେ ଦୀପ କିଣିଛନ୍ତି। ମାଉସୀ କେତେ ଖୁସି ଲାଗୁଛି ମୁଖ୍ୟମନ୍ତ୍ରୀ ଆସିଲେ ଆପଣ ଗୋଟେ ଦୀପ ବହୁତ ଖୁସି ଲାଗୁଛି ବହୁତ ଖୁସି ଲାଗୁଛି କେବେ ଦେଖିନଥିଲି ଗରିବ ଲୋକଙ୍କର ଦୁଃଖ ବୁଝିବା ପାଇଁ ଆସିଛନ୍ତି ବୋଲି ଆମର ବୁଝିଲେ। ମୁଁ ତ ସାର୍ଙ୍କୁ କେବେ ଦେଖିନଥିଲି, ନୂଆରେ ଆଜି ଅଚାନକ ଦେଖିଲି, ତେଣୁକରି କ'ଣ ତାଙ୍କ ମନ ଭିତରେ ଅଛି ମୁଁ କେମିତି ଜାଣିନି। ଆପଣ ଜାଣିଥିଲେ ମୁଖ୍ୟମନ୍ତ୍ରୀ ଆସିବେ ଆପଣଙ୍କୁ କିଣିବେ? ମୁଁ କିଛି ଜାଣିନଥିଲି ସାର, ହଠାତ୍ ଅଚାନକ ଆସିଲେ କ'ଣ ଦେବି ବୋଲି କିନ୍ତୁ ମୁଁ ବି କନଫ୍ୟୁଜ୍ ହୋଇଗଲି। ମାସେ କ'ଣ କ'ଣ ମୁଖ୍ୟମନ୍ତ୍ରୀ କିଣିଲେ? ମୋତି ନଈ, ବାଳୁଙ୍ଗା, ଆଖୁ, ଦୀପ, ସଳିତା, ତେଲ, ନଡ଼ିଆ। ଭେରାଇଟି ନେଇଛନ୍ତି, ତେଲ, ଦୀପ, ସଳିତା, ଆଖୁ, ମୋତି ନଈ, ବାଳୁଙ୍ଗା, ନଡ଼ିଆ। ମୁଖ୍ୟମନ୍ତ୍ରୀ ଯେତେବେଳେ ବିଧାୟକ ଥିଲେ ସେ ମଧ୍ୟ ସେତେବେଳେ ଆସୁଥିଲେ, ହୁଏତ ଆପଣ ଜାଣିନଥିବେ କିନ୍ତୁ ସିଏ ଜାଣିନି ସାର, ଚିହ୍ନି ନଥିଲି। ବର୍ତ୍ତମାନ ହିଁ ସାନ ଝାଙ୍କି ଦେଖିଲି ଆଉ ଦେଖିକିରି ବି ଭାରି ଆନନ୍ଦ ଲାଗିଲା। ଏଇ ଯାହା ଫୁଟପାତରେ ବସିକିରି ମୋର ଦୁର୍ଭାଗ୍ୟ ମୁଁ ଦର୍ଶନ କରିପାରିନି। ଏଥର ଧାନତେରସରେ ନ୍ୟୁଜ୍ ଜେଲର୍ସରେ ସୁନା ଅଳଙ୍କାର କିଣି କରନ୍ତୁ ଏକ ବଡ଼ ସଞ୍ଚୟ। ସୁନା ଅଳଙ୍କାର ଗଢ ମଜୁରୀ ଉପରେ 490 ଟଙ୍କାରୁ ଅଧିକ ରିହାତି, ରୂପ ଅଳଙ୍କାର ଗଢ ମଜୁରୀ ସମ୍ପୂର୍ଣ୍ଣ ଫ୍ରି। ତେଣୁ ଜେଲର୍ସରେ ହବ ବୋଲି ମୁଁ ଜାଣିନଥିଲି, ଆପଣ ଯାଉ ସାର୍ଙ୍କୁ ଏତେ ପାଖରେ ଦେଖି ମୁଁ ପୁରା ସମ୍ପୂର୍ଣ୍ଣ ଜିନିଷ ସବୁଥିରେ।